ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ନଦୀ କୂଳରେ ଧଉଳି ଅବସ୍ଥିତ? ଅପସନ୍ ଏ ବ୍ରାହ୍ମଣୀ ନଦୀ, ଅପସନ୍ ବି ଦୟା ନଦୀ, ଅପସନ୍ ସି ବୈତରଣୀ ନଦୀ ଏବଂ ଅପସନ୍ ଡି ମହାନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦୟା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? Option A Kanjia, option B Tampara, option C Anshupa ଏବଂ ଅପସନ୍ ଡି ଚିଲିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1960 ମସିହା, ଅପସନ୍ ବି 1990 ମସିହା, ଅପସନ୍ ସି 1980 ମସିହା ଏବଂ ଅପସନ୍ ଡି 1950 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 1960 ମସିହା। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Baleswar, option B Jagatsinghpur, option C Kendrapara ଏବଂ ଅପସନ୍ ଡି ଖୋର୍ଦ୍ଧା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କ୍ଷୀର ଓ ଅଣ୍ଡା ଉଭୟ ଦେଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଭାଲୁ ଏବଂ ଅପସନ୍ ଡି ପ୍ଲାଟିପସ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପ୍ଲାଟିପସ୍। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଅପସନ୍ ଏ ନେଉଳ, ଅପସନ୍ ବି ବିଲେଇ, ଅପସନ୍ ସି ଓଟ ଏବଂ ଅପସନ୍ ଡି କଙ୍ଗାରୁ ମୂଷା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ସମୁଦାୟ କେତୋଟି ଭାଷା ରହିଛି? ଅପସନ୍ ଏ 14ଟି, ଅପସନ୍ ବି 28ଟି, ଅପସନ୍ ସି 22ଟି ଏବଂ ଅପସନ୍ ଡି 11ଟି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 22ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ମଣିଷ ପରି ବୁଦ୍ଧିମାନ ହୋଇଥାଏ? ଅପସନ୍ ଏ ସିମ୍ପାଜି, ଅପସନ୍ ବି ଗାଈ, ଅପସନ୍ ସି କୁକୁର ଏବଂ ଅପସନ୍ ଡି ବିଲେଇ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ବେକକୁ 360 ଡିଗ୍ରୀ ବୁଲାଇ ପାରିବ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ମୟୂର ଏବଂ ଅପସନ୍ ଡି ଶୁଆ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପେଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଜି ପର୍ଯ୍ୟନ୍ତ କେବେ ବି ଭୂମିକମ୍ପ ହୋଇନାହିଁ? Option A Russia, option B America, option C Japan ଏବଂ ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସରଟି ହେଉଛି Option D Australia. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ କେଉଁ ତେଲର ବ୍ୟବହାର ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ରାଶି ତେଲ ଏବଂ ଅପସନ୍ ଡି ବାଦାମ ତେଲ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସୋରିଷ ତେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ 50 ବର୍ଷ ରଖିଲେ ବି ଖରାପ ହୁଏ ନାହିଁ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ମହୁ ଏବଂ ଅପସନ୍ ଡି ଦହି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମହୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆର କେଉଁ ମାସରେ ଅଧିକ ଶୀତ ହୁଏ ବୋଲି କୁହାଯାଏ? ଅପସନ୍ ଏ ଆଷାଢ଼ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି ବୈଶାଖ ମାସ ଏବଂ ଅପସନ୍ ଡି ମାଘ ମାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମାଘ ମାସ। ପରବର୍ତ୍ତୀ ପ୍ରଶ୍ନ, ଭାରତର 100 ଟଙ୍କା ନୋଟ୍ ପାକିସ୍ତାନର କେତେ ଟଙ୍କା ସହ ସମାନ? ଅପସନ୍ ଏ 200 ଟଙ୍କା, ଅପସନ୍ ବି 335 ଟଙ୍କା, ଅପସନ୍ ସି 240 ଟଙ୍କା ଏବଂ ଅପସନ୍ ଡି 480 ଟଙ୍କା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 335 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରଦାନ କରାଯାଇଥିଲା? ଅପସନ୍ ଏ 1957 ମସିହା, ଅପସନ୍ ବି 1973 ମସିହା, ଅପସନ୍ ସି 1966 ମସିହା ଏବଂ ଅପସନ୍ ଡି 1950 ମସିହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1957 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ରାଜା କିଏ ଥିଲେ? Option A Mukunda Deba, option B Pratap Rudra Deba, option C Purushottam Deba ଏବଂ ଅପସନ୍ ଡି କୃଷ୍ଣଚନ୍ଦ୍ର ଗଜପତି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆଳୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ନିମୋନିଆ ଏବଂ ଅପସନ୍ ଡି ମଧୁମେହ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? Option A Madhusudan Das, option B Subhash Chandra Bose, option C Madhusudan Rao ଏବଂ ଅପସନ୍ ଡି ଗୋପବନ୍ଧୁ ଦାସ। ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।